हेलो फ्रेंड, गुड मॉर्निंग, जय जगन्नाथ। ଆପଣ ଦେଖୁଛନ୍ତି ଟେକ୍ନିକାଲ ବେଣୁ 10। ଆଜି 16 ନଭେମ୍ବର 2025 ରବିବାର। ଏଠାରେ ଆମେ ନେଇ ଆସିଛୁ ଆଜିର ସବୁଠୁ ତାଜା ବିଶ୍ୱସନୀୟ ଓ ଶେଷ 20 ଖବର। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍, ସେୟାର କରନ୍ତୁ। କେନ୍ଦ୍ର ସରକାରଙ୍କ କୃଷି ନୂତନ ପ୍ରସ୍ତାବ। କେନ୍ଦ୍ର ସରକାର ନୂଆ କୃଷି ଯୋଜନା ଘୋଷଣା କଲା, ଯାହାରେ ଛୋଟ ବଡ଼ ସମସ୍ତ କୃଷକଙ୍କୁ ଆଧୁନିକ ଯନ୍ତ୍ରପାତି, ପ୍ରଶିକ୍ଷଣ ଓ ବୀମା ସହାୟତା ଦିଆଯିବ। ଫସଲ ନଷ୍ଟ ହେଲେ ତୁରନ୍ତ ଅନୁଦାନ ପାଇବା ବ୍ୟବସ୍ଥା ମଧ୍ୟ ନିଆଯାଇଛି। ମୁମ୍ବାଇରେ ନୂଆ ମେଟ୍ରୋ ସେବା ସୁରୁ। ମୁମ୍ବାଇରେ ନୂଆ ମେଟ୍ରୋ ଲାଇନ୍ ଚାଲୁ ହେବା ସହିତ ଦିନକୁ ଲକ୍ଷାଧିକ ଯାତ୍ରୀ ଲାଭାନ୍ୱିତ ହେଉଛନ୍ତି। ଟ୍ରାଫିକ୍ ଜାମ୍ କମିବା ସହିତ ସହରର ଯାତାୟାତ ଦ୍ରୁତ ଓ ସୁବିଧାଜନକ ହୋଇପାରିବ। ଦିଲ୍ଲୀରେ ସ୍ୱାସ୍ଥ୍ୟ ସତର୍କତା। ଦିଲ୍ଲୀରେ ବାତାବରଣ ପ୍ରଦୂଷଣ ବଢ଼ିବା ପାଇଁ ସ୍ୱାସ୍ଥ୍ୟ ବିଭାଗ ସତର୍କ ସୂଚନା ଜାରି କରିଛି। ପିଲାମାନେ, ବୃଦ୍ଧ ଓ ରୋଗୀମାନେ ବାହାରେ କମ୍ ଯାଇବାକୁ ପରାମର୍ଶ ଦିଆଯାଇଛି। ବାଲେଶ୍ୱରରେ ନୂଆ ITI ସେଣ୍ଟର ଆରମ୍ଭ। ବାଲେଶ୍ୱରରେ ନୂଆ ଇଣ୍ଡଷ୍ଟ୍ରିଆଲ ଟ୍ରେନିଂ ଇନଷ୍ଟିଚ୍ୟୁଟ୍ ଖୋଲାଯାଇଛି, ଯାହାର ଇଲେକ୍ଟ୍ରିସିଆନ୍, ଫିଟର, କମ୍ପ୍ୟୁଟର ଟେକ୍ନିକାଲ ଭଳି 14ଟି ନୂଆ କୋର୍ସ ମିଳିବ। ଯୁବମାନଙ୍କ ପାଇଁ ନିଯୁକ୍ତି ସୁଯୋଗ ବଢ଼ିବ। ଓଡ଼ିଶା ଓ ଛତିଶଗଡ଼ ସୀମାରେ ପୋଲିସ ବୃହତ ତଲାସୀ ଅଭିଯାନ ଚଳାଇ 7 ଜଣଙ୍କୁ ଗିରଫ କରିଛି। ଅବୈଧ ମଦ ଓ ଅସ୍ତ୍ର ଜବତ ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନ ଅଭିଯାନରେ କଟକ ପୁଲିସ 24 ଘଣ୍ଟାରେ 2300 ଲୋକଙ୍କୁ ଚାଲାଣ କରିଛି। ହେଲମେଟ୍ ଓ ପାଗଳା ଡ୍ରାଇଭିଂ ମୁଖ୍ୟର କାରଣ। ରାୟଗଡ଼ାରେ ଶିଳ୍ପ ପ୍ରକଳ୍ପ ପାଇଁ 300 ଏକର ଜମି ଚିହ୍ନଟ। ଲକ୍ଷାଧିକ ଯୁବକଙ୍କ ପାଇଁ ଚାକିରି ସୃଷ୍ଟି ହେବ ବୋଲି ସରକାର ଆଶା କରୁଛି। ଗଞ୍ଜାମ ଜିଲ୍ଲାରେ ବର୍ଷା ପରେ ଡେଙ୍ଗୁ କେସ୍ ବଢ଼ୁଥିବାରୁ ହେଲ୍ଥ ବିଭାଗ ସମସ୍ତ ବ୍ଲକରେ ବିଶେଷ ଫଙ୍ଗି ଅଭିଯାନ ଆରମ୍ଭ କରିଛି। ଗତ 24 ଘଣ୍ଟାରେ 38 ନୂଆ କେସ୍ ମିଳିଛି। ସାଇବର ଫ୍ରଡ୍ ଆଲର୍ଟ। ଓଡ଼ିଶାରେ ଅନଲାଇନ୍ ଫ୍ରଡ୍ ବଢ଼ିଛି, ପୋଲିସ ନାଗରିକଙ୍କୁ ସଚେତନ କରୁଛି। ଆଜିର ଗୋଲ୍ଡ ଏଣ୍ଡ ସିଲଭର ଦର। 24 କ୍ୟାରେଟ୍ 12,703 ଟଙ୍କା ଗ୍ରାମ, 24 କ୍ୟାରେଟ୍ 11,644 ଟଙ୍କା ପ୍ରତି ଗ୍ରାମ, 18 କ୍ୟାରେଟ୍ 9,537 ଟଙ୍କା ପ୍ରତି ଗ୍ରାମ। ସିଲଭର 1,73,200 ଟଙ୍କା ପ୍ରତି କିଲୋ ହିସାବରେ ଅଛି। ପିଏମ୍ ମୋଦିର ଗୁଜରାଟ ଯାତ୍ରା। ଜନଜାତୀୟ ଗୌରବ ଦିବସର ଅବସରରେ ତାଙ୍କର ବିକାଶ ପ୍ରକଳ୍ପ ନିର୍ମାଣ ଘୋଷଣା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଡାକ୍ତରଙ୍କୁ ଡାଇରେକ୍ଟ ରିଭ୍ୟୁ। ହେମନ୍ତ ସାଗରଙ୍କୁ ଆବଶ୍ୟକ ହେଲେ ଦିଲ୍ଲୀ ଏମ୍ସକୁ ସିଫ୍ଟ ପାଇଁ ସରକାର ପ୍ରସ୍ତୁତ। ହେମନ୍ତ ସାଗରଙ୍କ ମା ରାଜ୍ୟ ସରକାରଙ୍କୁ ଆବେଦନ କରିଥିଲେ, ପୁଅର ଜୀବନ ବଞ୍ଚାନ୍ତୁ। ଦିଲ୍ଲୀ ଆଡଭାନ୍ସ ଚିକିତ୍ସା ପାଇଁ ନିବେଦନ। ଓଡ଼ିଶା ବୋଟ୍ ରେସ୍ 2025 ଆରମ୍ଭ ପାଇଁ ସମସ୍ତ ପ୍ରସ୍ତୁତି। ମହାନଦୀରେ ପ୍ରଥମ ଥର ପୁରୀ କଟକରେ ବୃହତ୍ତମ ନୌକା ଦୌଡ଼ ଆୟୋଜନ। 10ଟି ରାଜ୍ୟ ଅଂଶ ଗ୍ରହଣ ନେବେ। ଭୁବନେଶ୍ୱର ଏବଂ କଟକରେ ଘନ କୁହୁଡ଼ି। ସକାଳୁ ଯାତାୟାତରେ ବିଘ୍ନ। ବାୟୁ ଗୁଣବତ୍ତା AQI ଲୋ ରେକର୍ଡ। ଓଡ଼ିଶାରେ ପୁଣି ଥଣ୍ଡା ଲହରୀ ସୂଚନା। ପଶ୍ଚିମ ଓଡ଼ିଶାର ରାତି ତାପମାତ୍ରା 10ରୁ 12 ସେଲସିୟସ୍ ପହଞ୍ଚିବା ସମ୍ଭାବନା। ଚାଷୀଙ୍କ ପାଇଁ ନୂଆ PMFBY ବୀମା କ୍ଲେମ୍ ପେମେଣ୍ଟ ଜାରି। କିଛି ଜିଲ୍ଲାରେ ବର୍ଷା କ୍ଷତି ପାଇଁ ପେମେଣ୍ଟ ଆପଲୋଡ। ଶୀଘ୍ର ଖାତାକୁ ଯିବ ଟଙ୍କା। ଭୁବନେଶ୍ୱର ବାଇପାସ୍ 8,300 କୋଟି ପ୍ରକଳ୍ପକୁ ମଞ୍ଜୁରୀ। 6 ଲେନ୍ ମେଗା ପ୍ରୋଜେକ୍ଟ ରାଜ୍ୟର ଯାତାୟାତ ଭୂମିକା ଏକ ନୂଆ ରୂପ ନେବ। ଓଡ଼ିଶା ଟପ୍ସ ଲକ୍ଷପତି ଦିଦି ମିଶନ। ନୟାଗଡ଼, କେନ୍ଦ୍ରାପଡ଼ା, ଜଗତସିଂହପୁର ମହିଳା SHG ମାନେ ସର୍ବାଧିକ ଲାଭକାରୀ ଜିଲ୍ଲା ନାମିତ। ଓଡ଼ିଶାର ନୂଆ ସମୃଦ୍ଧ ସହର ଯୋଜନା ଲଞ୍ଚ। ସାମ୍ନାରେ ନଗର ବିକାଶକୁ ନୂଆ ଗତି। ଘର, ସଡ଼କ, ଡ୍ରେନେଜ ଲାଇଟ୍ ସହ ସମ୍ପୂର୍ଣ୍ଣ ଉନ୍ନତି ପ୍ଲାନ୍। ରାଜ୍ୟରେ ଶିକ୍ଷା କ୍ଷେତ୍ରରେ ବଡ଼ ପରିବର୍ତ୍ତନ। ସରକାର 100ଟି ହାଇସ୍କୁଲ ମଡର୍ଣ୍ଣ ଡିଜିଟାଲ ସ୍କୁଲ କରିବାକୁ ଅନୁମୋଦନ ଦେଇଛି। ନୂଆପଡ଼ା ଓ ବରଗଡ଼ ହାଇୱେ ଗୁରୁତର ଦୁର୍ଘଟଣା। 2 ଗାଡ଼ି ମୁହାଁମୁହିଁ ଧକ୍କା, 3 ମୃତ, 5 ଆହତ। ଓଡ଼ିଶାରେ ଚାଷୀଙ୍କ ପାଇଁ ବିରକ୍ତି। ଧାନ ଉଠାଣ ବିଳମ୍ବ। କେତେ ମଣ୍ଡିରେ ଧାନ ଗ୍ରହଣ ବନ୍ଦ। କୃଷକ ରାସ୍ତାକୁ ଅସନ୍ତୁଷ୍ଟ।
ରାଉରକେଲାରେ ନୂଆ ଆଇଟି ହବ୍ ଘୋଷଣା। ସଫ୍ଟୱେବ୍ କମ୍ପାନୀ ପାଇଁ 50 ଏକର ଜମି ଚିହ୍ନଟ। 15,000 ଚାକିରି ସୃଷ୍ଟି ସମ୍ଭାବନା।